କାହାକୁ ବା ଦୋଷ ଦେବ। କବିତାର ଶୀର୍ଷକ କାହାକୁ ବା ଦୋଷ ଦେବ। ମୁଁ ଆବୃତ୍ତି କରି ଶୁଣାଉଛି ପ୍ରମୋଦ ବିଚିତ୍ରର ପ୍ରମୋଦ କୁମାର ପଣ୍ଡା। ଓଡ଼ିଶା ରାଇଜେ ଜନମ ହୋଇ ଯେ ଓଡ଼ିଆ ପଢ଼ିବା ଭୁଲିବ। ଓଡ଼ିଶା ରାଇଜେ ଜନମ ହୋଇ ଯେ ଓଡ଼ିଆ ପଢ଼ିବା ଭୁଲିବ। କିପରି ରଖିବ ଏ ଜାତିର ଟେକ, ଥରେ ଅବା ଟିକେ ଭାବିବ। ଯିଏ ଟଙ୍କାକିଆ ଚାଉଳ ପାଉଛି ଯଦି ଅଳସୁଆ ହେବ, ଜମିକୁ ପଡ଼ିଆ ରଖିଥାଇ ଯିଏ ବେକାର ବୋଲି ଭାବିବ, କାହାକୁ ବା ଦୋଷ ଦେବ। ପଦା କରିଦେଇ ବଣ ଜଙ୍ଗଲକୁ ବିକାଶ ନାଁରେ ଭଣ୍ଡିବ। ପଦର ବାଡ଼ିରେ ନକରି ପରିବା ବଙ୍ଗଳା ଆନ୍ଧ୍ରକୁ ଚାହିଁବ, କାହାକୁ ବା ଦୋଷ ଦେବ। ମୋଟା ଅଙ୍କର ଦରମା ପାଇ ଯେ ଲାଞ୍ଚ ପାଇଁ ମନ ଦେବ। ବିଦ୍ୟାଳୟ ଘର ପକ୍କା କରିଦେଇ ଶିକ୍ଷକ ନିଯୁକ୍ତି ନ ଦେବ, କାହାକୁ ବା ଦୋଷ ଦେବ। ମୋଟା ଅଙ୍କର ଦରମା ପାଇ ଯେ ଲାଞ୍ଚ ପାଇଁ ମନ ଦେବ। ବିଦ୍ୟାଳୟ ଘର ପକ୍କା କରିଦେଇ ଶିକ୍ଷକ ନିଯୁକ୍ତି ନ ଦେବ, କାହାକୁ ବା ଦୋଷ ଦେବ। କାହାକୁ ବା ଦୋଷ ଦେବ।